Health is wealth, ତାହା ଆମେ ସମସ୍ତେ ଜାଣିଛେ। ତା'ର ମିନିଂ କ'ଣ, ତାହା ମଧ୍ୟ ଆମେ ଜାଣିଛେ। ଯିଏ ଫିଜିକାଲି, ମେଣ୍ଟାଲି ହେଲ୍ଦି ଅଛନ୍ତି, ସେମାନେ ବହୁତ ଭାଗ୍ୟବାନ ନା। ହେଲ୍ଥରୁ ବଡ଼ ଆଉ କିଛି ବୋଧେ ନାହିଁ। ଯିଏ ହେଲ୍ଦି ଅଛନ୍ତି, ସେ ସବୁ କାମରେ 100% ନିଜର ଦେଇପାରନ୍ତି। ସେଥିପାଇଁ health is wealth. ଦର୍ଶକ ବନ୍ଧୁ, ଯଦି ଆମକୁ ଟିକେ ଜ୍ୱର ଯଦି ଆସିବ, ସେହି ଫିଭର୍ ଯଦି 2ରୁ 3 ଦିନ ରହିବ ଆଉ ଯଦି କମିବନି, ତାହେଲେ ଆମେ ବହୁତ ଡରିଯାଉ। ଆଜିକାଲିର ଯୁଗ ହିଁ ସେମିତି ନା। କେବେ କ'ଣ ହେଉଛି, ତାହା ତ ଆମେ କେବେ ପ୍ରିଡ଼ିକ୍ଟ କରିପାରୁନେ। ଆଉ ଯଦି ଜ୍ୱର ହିଁ 2 ଦିନରୁ ବେଶୀ ଯଦି ରହିବ, କମିବନି, ତାହେଲେ ଆମେ ୱରି ହେଇଯାଉ। ଯଦି ଭୟଙ୍କର ରୋଗ ହେଇଥିବ, ତାହେଲେ ସେହି ପର୍ଟିକୁଲାର ପର୍ସନକୁ କେମିତି ଲାଗିଥିବ ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କର କ'ଣ ଅବସ୍ଥା ହେଇଥିବ, ଦର୍ଶକ ବନ୍ଧୁ। କିନ୍ତୁ ଯଦି ବାବା ଚାହିଁବେ ନା, ତାହେଲେ ସବୁ ପ୍ରୋବ୍ଲେମ୍ସ ବହୁତ ଇଜିରେ ସଲ୍ଭ ହେଇଯିବ। ଆଜି ଏହିପରି ଗୋଟିଏ ସୁନ୍ଦର ମିରାକଲ୍ଟିଏ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣ ପୁରାପୁରି ଏହି ଭିଡ଼ିଓଟି ଦେଖିବେ, ନିଶ୍ଚୟ ଆପଣ ଜାଣିପାରିବେ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲ୍ଟି ମୁଁ କହିବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ପ୍ରଥମେ ମିରାକଲ୍ଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ତାଙ୍କ ଲାଇଫ୍ରେ ଗୋଟିଏ ଅନଫର୍ଚୁନେଟ୍ ଇନସିଡେଣ୍ଟ ଗୋଟେ ଘଟିଥିଲା। ତାହା କ'ଣ ହେଇଥିଲା, ମୁଁ କହିଦେଉଛି। କିନ୍ତୁ ତାହା ପୂର୍ବରୁ ସେମାନେ ବାବାଙ୍କର ଭକ୍ତ। ପୁରାପୁରି ଫ୍ୟାମିଲି ବାବାଙ୍କୁ ହିଁ ବିଶ୍ୱାସ କରନ୍ତି। ତାଙ୍କ ପାଇଁ ବାବା ହିଁ ସବୁ କିଛି ଆଉ ବାବାଙ୍କ ଛଡ଼ା ସେମାନେ ଆଉ କିଛି ଜାଣିନାହାନ୍ତି। କେବଳ ବାବାକୁ ହିଁ ସେମାନେ ପୂଜା କରୁଥିଲେ। ନିଜର ପ୍ରତ୍ୟେକ ସୁଖରେ ଦୁଃଖରେ ବାବାଙ୍କୁ ସେମାନେ ଇନଭଲ୍ଭ କରୁଥିଲେ ଆଉ ବାବାଙ୍କ ବ୍ଲେସିଂସ୍ ମଧ୍ୟ ଫ୍ୟାମିଲି ଉପରେ ଅଛି। ସେଥିପାଇଁ ସେମାନେ ବହୁତ ଭଲ ଲାଇଫ୍ ହିଁ ଲିଡ଼୍ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ, ତାହା ତ ମାନେ ଗୋଟିଏ ସାଇକେଲ୍, ଯାହାକି ଆମ ସମସ୍ତଙ୍କ ଲାଇଫ୍ରେ ଘଟିଥାଏ। The same ଏହି ମ୍ୟାମ୍ଙ୍କ ଲାଇଫ୍ରେ ଘଟିଲା। ଗୋଟିଏ ଦୁଃଖର ସମୟ ଆସିଲା। ତାହା କ'ଣ ମାନେ, ମ୍ୟାମ୍ଙ୍କର ଦେହ ଟିକେ ଖରାପ ହେଲା। ଯେତେବେଳେ ଦେହ ଖରାପ ହେଲା, ସେମାନେ ଡକ୍ଟରଙ୍କ ପାଖକୁ ଗଲେ। ଡକ୍ଟରଙ୍କୁ କ'ଣ କାହିଁକି ଡାଉଟ୍ ଆସିଲା କେଜାଣି, କିଛି ଟେଷ୍ଟ କରିବା ପାଇଁ କହିଲେ। ଟେଷ୍ଟର ରିପୋର୍ଟ ଆସିବା ପରେ ଯାହା ଡକ୍ଟର କହିଲେ, ତାହା ଶୁଣିବା ପରେ ପୁରାପୁରି ଫ୍ୟାମିଲି ଆଉ ମ୍ୟାମ୍ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ହଁ ଦର୍ଶକ ବନ୍ଧୁ, ଡକ୍ଟର ରିପୋର୍ଟ ଚେକ୍ କରି କହିଲେ ଯେ ମ୍ୟାମ୍କୁ କ୍ୟାନ୍ସର ହେଇଛି, ତାହା ବି ଥାର୍ଡ଼ ଷ୍ଟେଜ୍ରେ ଅଛି। ଆମେ ସମସ୍ତେ ଜାଣିଛେ ଯେ ଏହି ରୋଗ କ'ଣ ଆଉ ଏହି ଡିଜିଜ୍ର କ'ଣ ମାନେ ରିଜଲ୍ଟ ହେଇଥାଏ, କେମିତି ଟ୍ରିଟମେଣ୍ଟ କ'ଣ, ତାହା ଆମେ ସମସ୍ତେ ଜାଣିଛେ। ଏହି ବିଷୟରେ ମୁଁ ବେଶୀ କିଛି କହିବିନି, କାରଣ ଏହି ନାଁ ଶୁଣିଲେ ହିଁ ଡର ଲାଗେ। କେବେ କେବେ ତ ଲାଗିବ ଯେ ଏହି ନାଁ ଧରିବା ହିଁ ଭୁଲ ବୋଧେ। ୱେଲ୍, ବାବା ଅଛନ୍ତି, ବାବା ସମସ୍ତଙ୍କର ସାହାଯ୍ୟ ତ କରୁଛନ୍ତି। ଚାଲନ୍ତୁ, ନେକ୍ସଟ ଏହି ମ୍ୟାମ୍ଙ୍କ ଲାଇଫ୍ରେ କ'ଣ ହେଲା, ତାହା ମୁଁ କହିଦେଉଛି। ଯେତେବେଳେ ଡକ୍ଟର କହିଲେ ଯେ ମ୍ୟାମ୍ଙ୍କର ସିଚୁଏସନ୍ କ'ଣ, ସେମାନେ ପୁରାପୁରି ସକ୍ ହେଇଗଲେ, ପୁରାପୁରି ଭାଙ୍ଗିଗଲେ। ମାନେ ମେଣ୍ଟାଲି ପୁରାପୁରି ସେମାନେ ଡିପ୍ରେସ୍ ହେଇଗଲେ। କ'ଣ କରିବେ ସେମାନେ ଜାଣିପାରିଲେନି। କ'ଣ କଲେ ମ୍ୟାମ୍କୁ ସେମାନେ ବଞ୍ଚାଇ ପାରିବେ, କିଛି ବି ସେମାନେ ଜାଣିନାହାନ୍ତି। କ'ଣ କରିବେ? ଡକ୍ଟର ଯାହା କହିଲେ, ତାହା ତ ଶୁଣିବାକୁ ପଡ଼ିବ ନା। କିନ୍ତୁ ଦର୍ଶକ ବନ୍ଧୁ, ଯିଏ ବାବାଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ଜାଣିଥିବେ ଯେ ବାବା ପ୍ରତ୍ୟେକ କଷ୍ଟରେ ଆମର ସାହାଯ୍ୟ କରିଥାନ୍ତି। ବାବା ଆମକୁ ଦରକାର ସମୟରେ ଲୟର୍ ହେଇକି ଆମର ରକ୍ଷା କରିଥାନ୍ତି, ଡକ୍ଟର ହେଇକି ଆମର ରକ୍ଷା କରିଥାନ୍ତି, as a guide, as a philosopher ଆମକୁ ଏଭ୍ରି ସେକେଣ୍ଡ ଆମକୁ ପ୍ରୋଟେକ୍ଟ କରୁଛନ୍ତି। ତାହା ତ ଆମେ ସମସ୍ତେ ଜାଣିଛେ। ତାହେଲେ ମ୍ୟାମ୍ ଯିଏ ଅଛନ୍ତି, ମ୍ୟାମ୍ଙ୍କ ହଜବେଣ୍ଡ ପୁରାପୁରି ସକ୍ରେ ଥିଲେ। ସେ ଫାର୍ଷ୍ଟ ଅଫ୍ ଅଲ୍ ତ ସେ ଜାଣିପାରିଲେନି ଯେ ସେ କ'ଣ କରିବେ। କିନ୍ତୁ ପରେ ନିଜକୁ ଟିକେ ସମ୍ଭାଳିଲେ ଆଉ ସେ ପ୍ରଥମେ ବାବାଙ୍କ ପାଖକୁ ଗଲେ। ବାବାଙ୍କୁ କହିଲେ ଯେ ବାବା, ଆପଣ ସବୁ ଜାଣିଛନ୍ତି। ମୋ ପାଇଁ ମୋ ୱାଇଫ୍ କ'ଣ ଆଉ ମୋ ଲାଇଫ୍ରେ ମୋ ୱାଇଫ୍ର ରହିବା କେତେ ଦରକାର, ତାହା ସବୁ ଆପଣ ଜାଣିଛନ୍ତି। ଆମ ଫ୍ୟାମିଲିକୁ ଆପଣ ରକ୍ଷା କରନ୍ତୁ। ମୋ ୱାଇଫ୍ ଯଦି ରହିବନି, ତାହେଲେ ଆମେ କିଏ ବି ବଞ୍ଚିପାରିବୁନି। କାଇଣ୍ଡଲି ଆମର ସାହାଯ୍ୟ କରନ୍ତୁ। ଆଉ ଆମ ପାଇଁ ତ ଆପଣ ହିଁ ସବୁ କିଛି। ଯେମିତି ମୋର ସବୁ ଦୁଃଖରେ ଆପଣ ସାହାଯ୍ୟ କରିଛନ୍ତି, the same ଆଜି ମଧ୍ୟ ମୁଁ ଆପଣଙ୍କର ସାହାଯ୍ୟ ମାଗୁଛି। କାଇଣ୍ଡଲି ଏହି କଷ୍ଟ ସମୟରେ ଆମର ସାହାଯ୍ୟ କରନ୍ତୁ, ଆମର ରକ୍ଷା କରନ୍ତୁ ଆଉ ଯେମିତି ଏହି ଡିଜିଜ୍ରୁ ମୋ ୱାଇଫ୍ ସେଫଲି ବାହାରକୁ ଆସିବ, ସେହିପରି ଆମକୁ ବ୍ଲେସିଂସ୍ ଦିଅନ୍ତୁ। ଏମିତି ସେ ବାବାଙ୍କ ପାଖେ ପ୍ରାର୍ଥନା କଲେ। ଦର୍ଶକ ବନ୍ଧୁ, ବାବା କ'ଣ, ତାହା ଆମେ ସମସ୍ତେ ଜାଣିଛେ। ଆମ ପାଇଁ କେତେ ବାବା ଅଛନ୍ତି, କେତେ ଆମର ସାହାଯ୍ୟ କରୁଛନ୍ତି। ମାନେ ବାବାଙ୍କ ବିଷୟରେ କ'ଣ କହିବା? ମୁଁ ତ ନିଜକୁ ମାନେ ଏତେ ପରଫେକ୍ଟ ବୋଲି କେବେ ବି ଭାବିନି ଯେ ବାବାଙ୍କ ପାଇଁ ମୁଁ କିଛି କହିପାରିବି। ସେ ଏତେ ଆମର ସାହାଯ୍ୟ କରୁଛନ୍ତି। ଦ ସେମ୍ ହେଲା, ବାବା ମଧ୍ୟ ନିଜ ଭକ୍ତଙ୍କ ପାଇଁ ଯେହେତୁ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ମ୍ୟାମ୍ଙ୍କର ରକ୍ଷା କଲେ, ବ୍ଲେସିଂସ୍ ଦେଲେ। ବିଭୂତି ପାଣି ସେ ରେଗୁଲାର ନେବା ଷ୍ଟାର୍ଟ କଲେ ଆଉ ବାବାଙ୍କ ଉପରେ ପୁରାପୁରି ଭାର ରଖିଲେ। ବାବାଙ୍କ ନାମ ସ୍ମରଣ କରିବା ଷ୍ଟାର୍ଟ କଲେ, ବାବାଙ୍କର ହିଁ ସେ ପୂଜା କଲେ। ଦର୍ଶକ ବନ୍ଧୁ, ସେକେଣ୍ଡ ଚେକଅପ୍ ଡେଟ୍ ଆସିଲା ଆଉ ମ୍ୟାମ୍ ଗଲେ। ପୁଣି ଥରେ କିଛି କିଛି ଟେଷ୍ଟ କରାଗଲା ଆଉ ରିପୋର୍ଟ ଯେତେବେଳେ ଆସିଲା, ଡକ୍ଟର ସକ୍ ହେଇଗଲେ। କାରଣ ଡକ୍ଟରଙ୍କୁ ତ ସକ୍ ହେବାକୁ ପଡ଼ିବ, କାରଣ ଏଥର ମ୍ୟାମ୍ଙ୍କ ରିପୋର୍ଟ ପୁରାପୁରି ନର୍ମାଲ୍ ଅଛି। କୌଣସି ବି ଡିଜିଜ୍ ତାଙ୍କୁ ହେଇନି, ସେ ପୁରାପୁରି ରୋଗମୁକ୍ତ ଅଛନ୍ତି। ଆଉ ଯେତେବେଳେ ମ୍ୟାମ୍ଙ୍କ ରିପୋର୍ଟ ଦେଖିଲେ, ଡକ୍ଟର ତ ସକ୍ ହେଇଗଲେ ଆଉ ଫ୍ୟାମିଲି ମେମ୍ବର୍ସ ପୁରାପୁରି ଖୁସି ହେଇଗଲେ ଯେତେବେଳେ ଡକ୍ଟର ଏହି ଇନଫର୍ମେସନ୍ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଦେଲେ। ସମସ୍ତେ ଖୁସିରେ ଅଛନ୍ତି। ବାବାଙ୍କ ବ୍ଲେସିଂସ୍ ଅଛି, ତାହା ତ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଯଦି ମିରାକଲ୍ଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ କେବେ ବି କୌଣସି ବି ଅସୁବିଧା ଯଦି ଲାଇଫ୍ରେ ଆସୁଛି, ତାହେଲେ କାଇଣ୍ଡଲି ଡିପ୍ରେସ୍ ହୁଅନ୍ତୁନି। ଟିକେ ଟାଇମ୍ ଲାଗିବ, ନୋ ଡାଉଟ୍, କିନ୍ତୁ ବାବା ନିଶ୍ଚୟ ଆମର ସାହାଯ୍ୟ କରିବେ ହିଁ କରିବେ। ଯଦି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟେ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।